ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଭୂତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଆଜିର ଭିଡ଼ିଓରେ ସରକାର ଅଙ୍ଗନବାଡି କର୍ମୀଙ୍କ ବିଷୟରେ କ'ଣ ଘୋଷଣା କରିଛନ୍ତି, ସେ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ଅଙ୍ଗନବାଡି କର୍ମୀମାନେ କିପରି ଭାବରେ ନିଜର ଦାବି ନେଇ ଆନ୍ଦୋଳନରେ ରାଜରାସ୍ତାରେ ଓହ୍ଲାଇଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ସହ ବୁଝାମଣା ହେବା ପରେ ଆନ୍ଦୋଳନ ମଧ୍ୟ ବନ୍ଦ ହୋଇଯାଇଥିଲା। ଅଙ୍ଗନବାଡି କର୍ମୀଙ୍କ ଦାବି ପୂରଣ ନିମନ୍ତେ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଆଜି ପୂରଣ ହେବାରେ ଲାଗିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ, ବହୁତ ଜଲ୍ଦି ଅଙ୍ଗନବାଡି କର୍ମୀଙ୍କ ନୂତନ ବର୍ଦ୍ଧିତ ଦରମା ଲାଗୁ ହେବ। ସରକାରୀ ତଥ୍ୟ ଅନୁଯାୟୀ, ଅଙ୍ଗନବାଡି କର୍ମୀଙ୍କୁ ସର୍ବନିମ୍ନ 15,000 ଟଙ୍କା ଦରମା ମିଳିବ ବୋଲି ଅନୁମାନ କରାଯାଉଛି। ତେଣୁ ଆପଣ ଖୁସି ଖବର ପାଇବାକୁ ପ୍ରସ୍ତୁତ ରୁହନ୍ତୁ। ବହୁତ ଜଲ୍ଦି ଆମ ସରକାର ତାଙ୍କ ସରକାରୀ ୱେବସାଇଟରେ ଘୋଷଣା କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଏବଂ ଏହି ବିଷୟରେ ନୂଆ ନୂଆ ଖବର ସର୍ବପ୍ରଥମେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।